ଫ୍ରାନ୍ସର ଆକ୍ରମଣ ଆଶଙ୍କା ମଧ୍ୟରେ ୟୁକ୍ରେନ୍ରୁ ଭାରତୀୟଙ୍କୁ ସ୍ୱଦେଶ ଫେରିବାକୁ କହିଛି ଦୂତାବାସ। ବିଶେଷତଃ ଯେଉଁମାନଙ୍କର ରହିବା ଜରୁରୀ ନୁହେଁ ସେମାନେ ଭାରତକୁ ଫେରିଯାଆନ୍ତୁ ବୋଲି ଦୂତାବାସ ପକ୍ଷରୁ କୁହାଯାଇଛି। ଯଦି କେହି ୟୁକ୍ରେନ୍ରେ ରହିଯାଉଛନ୍ତି ତେବେ ସେମାନଙ୍କୁ ଦୂତାବାସ ସହିତ ଯୋଗାଯୋଗ କରିବାକୁ ମଧ୍ୟ କୁହାଯାଇଛି। ଜରୁରୀ ନଥିଲେ ଭାରତୀୟମାନେ ୟୁକ୍ରେନ୍କୁ ନ ଆସିବାକୁ ଏବଂ ୟୁକ୍ରେନ୍ ମଧ୍ୟରେ ଯାତ୍ରା କରିବାକୁ ଭାରତୀୟ ଦୂତାବାସ ବାରଣ କରିଛି। କୌଣସି ମୁହୂର୍ତ୍ତରେ ରୁଷ ଆକ୍ରମଣ କରିବାର ଆଶଙ୍କା ଥିବାରୁ ରହୁଥିବା ଠିକଣା ଦେବା ପାଇଁ ଭାରତୀୟକୁ ନିର୍ଦ୍ଦେଶ ଦେଇଛି ଦୂତାବାସ। ଏଭଳି ହେଲେ ଦରକାର ସମୟରେ ଦୂତାବାସ ଠିକଣାରେ ପହଞ୍ଚି ଭାରତୀୟଙ୍କୁ ସାହାଯ୍ୟ କରିପାରିବ। ରିପୋର୍ଟ ଅନୁଯାୟୀ ରୁଷ ୟୁକ୍ରେନ୍କୁ ତିନି ପାର୍ଶ୍ୱରୁ ଘେରି ରହିଛି। ଫେବୃଆରୀ 16ରେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିପାରେ ବୋଲି ଆମେରିକା ଚେତାଇ ଦେବା ପରେ ଆଜି ଏଭଳି ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆକ୍ରମଣ ପାଇଁ 1.30 ଲକ୍ଷ ସୈନ୍ୟ ଓ ମିସାଇଲ ସହ ୟୁକ୍ରେନ୍କୁ ରୁଷ ଘେରି ରହିଥିବା ଜଣାପଡ଼ିଛି। ତେବେ କୌଣସି ମୁହୂର୍ତ୍ତରେ ଆକ୍ରମଣ ହେବା ନେଇ ଆଶଙ୍କା ଥିବାରୁ ଏବେ ଭାରତୀୟଙ୍କୁ ଦେଶ ଛାଡ଼ିବାକୁ କୁହାଯାଇଛି। ସେପଟେ ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରୁଷ ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ୟୁକ୍ରେନ୍ ସୀମାରୁ ରୁଷର କିଛି ସେନା ନିଜ ନିଜ ବେସ୍କୁ ଫେରୁଛନ୍ତି। ତେବେ ଯୁଦ୍ଧ ଆଶଙ୍କାକୁ କମାଇବା ପାଇଁ ରୁଷ ରାଷ୍ଟ୍ରପତି ଜର୍ମାନର ଚାନ୍ସେଲର୍ଙ୍କ ସହ ଆଲୋଚନା କରିବେ। ରୁଷ ୟୁକ୍ରେନ୍ ସୀମାରେ 1 ଲକ୍ଷରୁ ଅଧିକ ସେନା ମୁତୟନ କରିଥିଲା। ସେଭଳି ରୁଷ ଚେତାବନୀ ଦେଇଆସୁଛି କି ଯଦି ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରେ ତେବେ ତା ଉପରେ ଆର୍ଥିକ ପ୍ରତିବନ୍ଧକ ଲଗାଯିବ। ରୁଷ ଓ ୟୁକ୍ରେନ୍ ମଧ୍ୟରେ ବିବାଦ ବହୁ ପୁରୁଣା। ତେବେ ଆକ୍ରମଣ ଆଶଙ୍କା ଭିତରେ ବଡ଼ ଖବର ଆସୁଛି ସାମ୍ନାକୁ, ଯାହାକି ୟୁକ୍ରେନ୍ ସୀମାରୁ ରୁଷ ସୈନିକ ଫେରୁଥିବା ସୂଚନା ରହିଛି। ତେବେ ଆସନ୍ତାକାଲି ଅର୍ଥାତ୍ ଫେବୃଆରୀ 16ରେ ବଡ଼ ଧରଣର ଯୁଦ୍ଧର ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।